ତ ଗାଁରେ ଆସି କହିଲେ ଭାଇ ଦେଖ ମୁଁ ତମକୁ ଏକ ଉପକାର କରୁଛି ଯାହାର ଯେତେ ଖତରା ମତରା ନୋଟ୍ ଥିବ ନଚଳିଆ ନୋଟ୍ ଥିବ ଅଚଳ ପଇସା ଥିବ ଅଚଳ ଟଙ୍କା ଥିବ ମୁଁ ତମକୁ ଗୋଟେ ଆଇଡିଆ ଦେଉଛି ନୋ ପ୍ରୋବ୍ଲେମ୍ ହାଟର ଶେଷ ମୁଣ୍ଡରେ ଗଛ ମୂଳେ ଗୋଟେ ଆଳୁ ବେପାରୀ ଅଛି ସିଏ ଚଳେଇ ଦେବ ଦେଖ ତା ପାଖକୁ ଯିବ ମୋ ନାଁ କହିଦେବ କାରଣ ମଣିଷ ହେଲେ ମୁଖ ତୁମେ ପାଏ ଏକମାତ୍ର ମନେ ରଖିଥା ଭାଇ ଈଶ୍ୱର ନା ଈଶ୍ୱର ସବୁ କରନ୍ତି ଦୁସରାର ନାଁ ଦିଅନ୍ତି ଈଶ୍ୱର ସବୁ କାମ ନିଜେ କରନ୍ତି ଭକ୍ତର ନାଁ ଦେଇ ଦିଅନ୍ତି କିନ୍ତୁ ସଂସାରୀ ବାଲ କ'ଣ କରିବେ କହିଲୁ ସଂସାରୀ ବାଲ ସବୁ ଅନ୍ୟମାନଙ୍କର ଦ୍ୱାରା କାମ କରିବେ ନିଜର ନାଁ ନେଇ ବାହାଦୁର କରିବେ ଆଉ କେବେ କହିବି ସମୟ ଆସିଲେ ଯୋ ବି ହଉ ତ ଗାଁ ଲୋକ କହିଲେ ଭାଇ ସତ ତ ହାଟକୁ ଗଲେ ପରିବା ମାର୍କେଟରେ ପରିବା କିଣିଲେ ସରି ବୁଲାବୁଲି କରି ଆସିଲା ଲାଷ୍ଟ ସେ ଦୋକାନରେ ପହଞ୍ଚିଲେ ଓ ଭାଇ ଆଳୁ କେତେ କିଣା ଏତିକି ତ ଭାଇ ଯିଏ ଆସିଲେ ଅଚଳ ହେଇଗଲେ କିଛି ଦିନ ଗଲା ପରେ ସେ ଦୋକାନର ନାଁ ହେଇଗଲା ଅଚଳ ଦୋକାନୀ ଲୋକ ବି ଇତନା ଚାଲାକ ହେଇଗଲେ ଇତନା ଏ ଦୁନିଆ ବି ଇତନା ବେଇମାନ ଚାହେ ମାନ ୟା ନ ମାନ ଲୋକ ସବୁବେଳେ ସବୁବେଳେ ଦୁର୍ବଳତା ଉପରେ ସବଳର ଅତ୍ୟାଚାର କରି ଆସିଛନ୍ତି ଏ ଦୁନିଆ ଇତନା ବେଇମାନ ଯେ ନିଜର ସ୍ୱାର୍ଥ ପାଇଁ ସେ ସବ କିଛି କରିଦେଇପାରିବେ ଚାହେ ଅନ୍ୟ ବଞ୍ଚୋଇଆ ମରୁ ସେ ଚିନ୍ତା କରିବେ ନାହିଁ ଏ ଦୁନିଆ ଯଦି କିଏ କୌଣସି କୌଣସି ଦୁଃଖୀ ଦେଖିବେ ତାକୁ ସହାୟତା କରିବା ପରିବର୍ତ୍ତେ ତାକୁ ଶୋଷଣ କରିବେ ପରୀକ୍ଷା କରି ଦେଖ ଯଦି କୌଣସି ବିପଦରେ ପଡି କୌଣସି ଜିନିଷ ତମେ ବିକିବା ପାଇଁ ଚେଷ୍ଟା କରିବ ସେ ତମକୁ କହିବେ ଶାଗ ମାଛ ରେଟ୍ରେ କହିଦବୁ ବ୍ୟକ୍ତି କହିଲେ ଭାଇ ମୁଁ ସିନା ତମଠୁ ନଉଛି ହେଲେ ବଡ ଗରାଖି ମୋଠୁ ନଉନି ମୁଁ କଣ କରିବି ବ୍ୟକ୍ତି ଜଣକ ସମସ୍ତ ଅଚଳ ପଇସା ହିଁ ପହଞ୍ଚ ତା ପାଖରେ ପ୍ରଥମ ବ୍ୟକ୍ତି ଲାଷ୍ଟ ଖୋଜି ଖୋଜି ପହଞ୍ଚିଲା ଜଣ ଜଣ ଘରେ କହିଲେ ଭାଇ ତୋର ଅଚଳ ପଇସା ଅଛି ତୁ ଚଳୁନୁ ମତେ ତ କିଛି ଦିନ ଗଲା ପରେ ଦୋକାନୀ ନା ହେଇଗଲା ଅଚଳ ଦୋକାନୀ ସମସ୍ତେ ଲୋକଙ୍କୁ ଇତନା କଲା ଭାଇ ଦେଖ ଚିନ୍ତା କର ନା ଯାହାର ଅଚଳ ଅଛି ମୁଁ ତମକୁ ଚଳେଇ ଦେବି କିଛି ଚିନ୍ତା କର ନା ଗଛ ମୂଳ ଆଳୁ ବେପାରିକି ଦେଇଦେବ ଆଳୁ କିଣିଦେବ ସିଏ ରଖିଦେବ କିଛି ଚିନ୍ତା ନାହିଁ କହିଲେ ଆରେ ଏ ଟଙ୍କା ଚଳିବନି କହିଲେ ଚଳିବ ତା ପାଖରେ ଚଳିବ ସିଏ ଚଳେଇଦେବ ଅନେକ ଦିନ ପଳେଇଲା ବିଚରା ବ୍ୟକ୍ତି ବୃଦ୍ଧ ହେଇଗଲା ସାହସ ଯିବା ଉପରେ ଭଗବାନଙ୍କୁ କହ ନାମ ଧରୁଛନ୍ତି ମୁଣ୍ଡ ପାଖରେ ଭାଗବତ ପିଲାମାନେ ପଢୁଛନ୍ତି ଜୀବନ ସାରା ସଂସାର କରିସାରିଲା ଜୀବନକୁ ଦେଖିସାରିଲା କିନ୍ତୁ ଭଗବାନଙ୍କୁ ଭୁଲିନି ପ୍ରାଣ ଯାଉନି ଭାଗବତ ପଢା ଚାଲିଛି କଷ୍ଟ ପାଉଛି ଶେଷ ସମୟରେ ଯେଉଁଭଳି କଷ୍ଟ ହୁଏ ଭାଇ ଏକ ବିଛୁ ମାରିଲେ କେତେ କଷ୍ଟ ହୁଏ ଏକ ବିଛୁ ଡଙ୍କା ମାରିଲେ କେତେ କଷ୍ଟ ହୁଏ ଏକ ହଜାର ପିଛୁ ବାର ବାର ଡଙ୍କ ମାରିଲା ଭଳି କଷ୍ଟ ହୁଏ ମଲାବେଳୁ ମଣିଷର ତେଣୁ ଭଗବାନଙ୍କ ବ୍ୟକ୍ତିମାନେ ଯେତେବେଳେ ଦେହ ଛାଡ଼ିଥିବେ ତାଙ୍କ ମୁହଁ ଦେଖିବ ତେଜ ଥିବ ପ୍ରସନ୍ନ ଥିବ ଆନନ୍ଦ ଥିବ ଖୁସି ଥିବ ଭଲ ଦେଖାଯାଉଥିବେ କିନ୍ତୁ ଗୋଟେ ଗୋଟେ ବ୍ୟକ୍ତି ମରିଯାଇଥିବେ ଦେଖିବେ ମଲାବେଳେ ତା ମୁହଁ ଉପରେ ବିକୃତ ଦେଖାଯାଏ ସେ ଧରି ଯାଇଥାନ୍ତି ଇତନା କଷ୍ଟ ହୁଏ ଇତନା ପେନ୍ ହୁଏ ହଜାର ପିଛୁ ଡଙ୍କ ମାରିଲାର ପେନ୍ ଅନୁଭବ କରିବ ଏବେ ମୁଁ କହେ ନା ଏବେ ଯୋଉ ମଜା ଭଗବାନଙ୍କୁ ଛାଡି ତମେ ଯୋଉ ମଜା ନଉଛ ଯିଏ ଯେତେ ମଜା ନଉଛି ସିଏ ସେତେ ସଜା ନବ ଧ୍ୟାନ ଦେ ନା ଏ ସାର୍ଥୀ ଯୋଉ ବାଣୀ କହୁଛି ନା ଭାଇ ଆଗଲା ଭବିଷ୍ୟତରେ ଯୁଗରେ ଏଇ ବାଣୀକୁ ଲୋକ ରିସର୍ଚ୍ଚ କରିବେ ଧ୍ୟାନ ଦେ ନା ଆଜି ଈଶ୍ୱରଙ୍କ କୃପା ସୌଭାଗ୍ୟ ତମର ତମେ ଲେ ଲୋ ତମେ ସେ ଯୋଉ ଡଙ୍କ ଯୋଉ କଷ୍ଟ ହବ ଚାହେ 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 ରାଜା ହୋ ଚାହେ ଭିକାରୀ ହୋ ଚାହେ ନେତା ହୋ ଚାହେ ଅଭିନେତା ହୋ ଯୋ ବି ହୋ ସେଥିରେ ମଲାବେଳୁ ଯୋଉ କଷ୍ଟ ନା କିଛି ଲୋକ ଡରନ୍ତି କିଏ ମରିବା ପୂର୍ବରୁ ଡରନ୍ତି ବହୁତ ସେ ଲାଇନ ଆଉ କେବେ ଯିବି ଛାଡ଼ ତ ଏଇ ବ୍ୟକ୍ତି ଆଳୁ ବେପାରୀର ଜୀବନ ଯିବା ଉପରେ ପାଣି ଲୋକ ଦଉଛନ୍ତି ଭାଗବତ ପଢା ହଉଛି ଜୀବନ ଯାଉନି ସେ ଅନୁଭବ କରୁଛି ଭଗବାନଙ୍କୁ ଅନୁଭବ କରିବି ପ୍ରଭୁ ଠାକୁରଙ୍କୁ କହିଲେ ହେ ଈଶ୍ୱର ହେ ପ୍ରଭୁ ସଂସାରରେ ସମସ୍ତେ ମତେ ଟେକା ମାରିଛନ୍ତି ମୁଁ ଶୁଣିଥିଲି ସାର୍ଥୀଦେବ କହିଥିଲେ ଯେ ମିଠା ଫଳକୁ ସମସ୍ତେ ଟେକା ମାରନ୍ତି
जीवन रे प्रभु मते समस्ते अचल भाबी नैथिले मो ना भी अचल दुनिया रे मते अचल कर दैछंती लोक दुनिया रे समस्ते मते अचल बनै दैछंती दुनिया रे प्रभु मते जेते आपन पठांती अचल नोट ना मु सब अचल को प्रभु चले दैछि हेले हे ईश्वर मु आज अचल हे पड़िछि मते आपन चले देले हे हरि अनेक अचल मो पाखु आपन पठैछंती अनेक अचल को मु चले दैछि हेले मु आज अचल हे पड़छे हे हरि हे ईश्वर हे प्रभु मु आज अचल हे पड़छे मते आपन चले देले परमात्मा ताकु चले दिले मानेवर कहिबार अर्थ ए आलू व्यापारी केहि नो ए आलू व्यापारी केहि नो ए आलू व्यापारी केहि नो ए आलू व्यापारी तम मान भितर अछे तमे ही अछो ए बिकिबा आलू हिसाब रे म कहु नाही ए दुनिया रे अनेक अचल को तमे चले दैछो मु से मान को धन्यवाद दउ ସେମାନଙ୍କୁ ଧନ୍ୟବାଦ ଦଉଛି ଏଠି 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 ଅନେକ ଏଠି ଏଠି ଅନେକ ବେପାରୀ ଅଛନ୍ତି ଏଠି ଅନେକ ଆଳୁ ବେପାରୀ ଅଛନ୍ତି ଆଳୁ ବେପାରୀ ମୁଁ କୋଉ ଆଳୁ ବେପାରୀ ଭାଇ ଖାଇବା ଆଳୁ ବେପାରୀ ବିଷୟରେ କହୁନି ଏଠି ତମେ ସମସ୍ତେ ଏକ ଏକ ଆଳୁ ବେପାରୀ ତମେ ଅନେକ ଅନେକ ଅଚଳକୁ ତମକୁ ଦୁନିଆରେ ଅନେକ ଥର ଲୋକ ଠକିଛନ୍ତି ଅନେକ ଲୋକ ଧୋକା ଦେଇଛନ୍ତି ଅନେକ ଲୋକ ଠୋକର ମାରିଛନ୍ତି ଅନେକ ଲୋକ ବେଇମାନୀ କରିଛନ୍ତି ଅନେକ ଲୋକ ତମେ ତଥାପି ତାଙ୍କୁ ଚଳେଇ ଦେଇଛ ମାନ୍ୟ କାହିଁକି ଚଳେଇ ଦେଇଛ ନା ପ୍ରଭୁର ମୁଁ ଲୋକ ମୁଁ ସାର୍ଥୀର ଲୋକ ମୁଁ ଠାକୁରର ଲୋକ ମୁଁ ତୋ ଲୋକ ପ୍ରଭୁ ତେଣୁ କିଏ ନିନ୍ଦା ଦେଇଛି କିଏ ଅନ୍ୟାୟରେ ତମକୁ ଗାଳି ଦେଇଛି କିଏ ଅନ୍ୟାୟରେ ତମକୁ ଆଙ୍ଗୁଠି ଦେଖେଇଛି କିଏ ତମକୁ ବିଭିନ୍ନ କଷ୍ଟ ଦେଇଛି ତୋ ବି ତମେ ଚଳେଇ ଦେଇଛ ନା ନାହିଁ ଯଦି ତମେ ଚଳେଇ ଦେଇଛ ତ ହେ ଈଶ୍ୱର ଦୁନିଆରେ ମୁଁ 20 ବର୍ଷ ମୋ 30 ବର୍ଷ ମୋ 40 ବର୍ଷ କାହାକୁ 50 ବର୍ଷ କାହାକୁ 60 ବର୍ଷ ପ୍ରଭୁ ଏତେ ଦିନ ହେଲା ମୁଁ ଦୁନିଆକୁ ଯାହାକୁ ତମେ ସରଳ ଉପାୟରେ କହୁଛ ମୁଁ ପୁଣି ତମେ ଅନେକ ଥର ସ୍ତ୍ରୀ ମଧ୍ୟ କହୁଛ ମୁଁ ପୁଣି ତ ଦୁନିଆକୁ ମୁଁ ପୁଣି ତ ସମସ୍ତଙ୍କୁ ଆଡଜଷ୍ଟ କରି ନେଇ ଆସିଛି କହିଛ ନା ନାହିଁ ଅନେକ ଥର କହିଛ ତମେ ସ୍ତ୍ରୀ ମଧ୍ୟ କହିଛି ତମର ଘରର ଏତେ ଏଭଳି ଏତେ ଟେନସନ୍ ଏତେ ଦୁଃଖ ଏତେ ପରିସ୍ଥିତି ତା ଭିତରେ ବି ମୁଁ ମୋ ସଂସାରକୁ ଚଳେଇଛି ନେଇଛି ନା ନାହିଁ କିଛି ମା ମାନେ ଏ ବି କହନ୍ତି ମୁଁ ତମକୁ କିଛି ମାଗିଛି କେବେ ବାସ୍ ଯାହା ଦେଇଛ ଚଳେଇ ଦେଇଛି ହଁ ଇଏ ବେପାରୀ ୟାର ଏଇ ହଉଛି ଆଳୁ ବେପାରୀ ଏଇ ହଉଛି ବେପାରୀ କଣ ଯେ ହେ ହରି ମତେ ଯାହା ଦେଇଛ ଅଚଳ ଭାଇମାନେ ମଧ୍ୟ ତମ ଜୀବନରେ ବହୁତ ଖୋଟାକୁ ବହୁତ ଅଚଳକୁ ଚଳେଇ ଦେଇଛ ପଇସା ହିସାବରେ କହୁନି ତମେ ବୁଝିପାରୁଥିବ ସମଝଦାରକୁ ଇସାରା କାଫି ସମଝଦାରକୁ ଇସାରା କାଫି ଅନେକ କ୍ଷମା କରିଛ ଅନେକ ଏଭଳି ଜଘନ୍ୟ ଭୁଲ ବି ତମେ କ୍ଷମା କରିଦେଇଛ ତାକୁ ଚଳେଇବା ସେ ସମାନ ଅନେକ ଚଳେଇ ଦେଇଛ ହେ ପ୍ରଭୁ ହେ ଈଶ୍ୱର ହେ ଭଗବାନ ହେ ଗୋବିନ୍ଦ ହେ ଈଶ୍ୱର ହେ ପ୍ରଭୁ ଜାନ ଅଞ୍ଜାନ ନା ତ ମୁଁ ଭୁଲ କରିଛି ମତେ କ୍ଷମା କରିଦେନା ତେଣୁ ଦୁନିଆରେ ମତେ ଅନେକ ଦୁଃଖ ଆସିଛି ଅନେକ ଅନ୍ୟାୟରେ ମଧ୍ୟ ସହିବାକୁ ପଡ଼ିଛି ମୁଁ ସବୁ ଅଚଳକୁ ମୁଁ ଚଳେଇ ଦେଇଛି ହେଲେ ମୁଁ ଆଜି ଅଚଳ ହେଇଛି ମତେ ଆପଣ ଟିକେ ଆଜି ଚଳେଇ ଦେବେ सावरिया मन भयो गयो रे सावरिया मन भयो गयो रे सावरिया मन भयो गयो रे ಸಾವರಿಯ ಮನೋ ಭಯ ಗಯೋ
सेठी भगवान को संपत्ति रे धन कहा जाय एठी जो धन कहा जाय कि भक्ति रे धन कहा जाय एठी जो धन कहा जाय शक्ति रे धन कहा जाय एठी जो धन कहा जाय प्रभु रे कहा जाय धन सागर माने समुंदर तमे हे प्रभु धन की सामने स्वयं अपने ही तो सब कुछ अपने ही तो सस्ता अपने ही तो नियंता चंदन जहजी नील करे वर चंदन जहजी नील करे वर मैं निर्धन तू धन का सागर मैं निर्धन तू धन का सागर Yeah.
तर भाई मन को सब आले लगे सलनी मन को समस्त नहीं चलनी बस अभी तो ज्ञान पाइगल अभी तो बुझी पालो जे प्रकृत सत्य किए प्रकृत शरणागति का पकरेबा तुम प्रकृत मन को कहक दबा तेन प्रभु यदि हमें भक्त होई जीव भाई प्रभु रो यदि भक्त होई जीव परमात्मा शरणागति रे आसीबो ना भाई तो तुम मन को के नबा पूर्व रोही सावरिया मन भागयो सावरिया हे सावरा भाई गायो रे आ जदी तार हई जो ना भाई मु अनेक बार कहे ना जदी फुल्लू को तमे डस्टबिन रे रख फपाड दबो जदी फुल्लू को तमे सजेई छ घर आगे बाहा घर आगे देखियो संड खतु ता पर रास्ता कर पड दबो किंतु कोनोसी भगवान कर जदी चरण रे फुल लागल ना से फुल को लोक के तळे पके देबनी मुंड रे मार की ज्ञान जो रखे कथा रखे तेना जदि आम मन को भाग सी नहीं गला जदि मन भागी पड़ेला मन टा भागी पड़ेला का गोविंद पाकु गोपाल पाकु जदि ता पाखरे ता चरण रे लागी गला ना भाई चार चांद लगला तो हमें कौन है भगवान को पूजा फूल ही गलो हमें भगवान को प्रसाद बनी गलो ना तो हमें जदि प्रसाद बनी गलो भाई प्रसाद कौन केबे किछि नले पानी रे दिया जियो किछि नले विसर्जन पानी रे करा जियो तळे पड़ी बन नहीं हां जी जे तमें जो दुख पे आस्थाओ जी जो कष्ट पे आस्थाओ तमें समस्त दुख दूर हो जाओ आनंद गवार हरि हरि बोल अमासुर जय हो मंगल हो आनंद गवार हरि हरि बोल अमासुर जय हो मंगल हो आनंद गवार हरि हरि बोल मेरा भारत अखंड रहे मेरा भारत अखंड रहे मेरा भारत अखंड रहे ओम शांति ओम शांति ओम शांति इन्हीं शब्दों के साथ जय श्री कृष्ण।